ବିହନ କେଜି 100 ଅଦା କେଜି 5 ଟଙ୍କା କୋରାପୁଟରେ ଅଦା ବିକ୍ରି ପାଇଁ ବଜାର ସଙ୍କଟ ବଜାର ଅଭାବରୁ କ୍ଷତି ସହୁଛନ୍ତି ଚାଷୀ ଏ କ୍ଷତି କିପରି ଆପଣ ଆକଳନ ବି କରିପାରିବେ ନାହିଁ ଅଦା ବିହନ କେଜି 100 ଟଙ୍କାରେ କିଣି ଚାଷ କରିଥିଲେ ଚାଷୀ ଭାବିଥିଲେ ଭଲ ଅମଳ ହେଲେ ଦୁଇ ପଇସା ଲାଭ ପାଇବେ ଅଦା ଅମଳ ଏଥର ବି ଭଲ ହେଲା କିନ୍ତୁ ଲାଭ ତ ଦୂରରେ ଥାଉ ମୂଳ ବି ପାଇଲେନି ଚାଷୀ ବଜାର ସଙ୍କଟରୁ ଅଦା ବିକ୍ରି ହୋଇ ନପାରି କ୍ଷତି ସହୁଛନ୍ତି ଚାଷୀ ଏ ବର୍ଷ ସବୁଠୁ ଏ ବର୍ଷ ଅଦା ଡାଉନ୍ ହୋଇ କରିଅଛି ଆମେ 100 ଟଙ୍କାରେ କିଣୁଛୁ 500 ଟଙ୍କାରେ ବିକୁଛୁ କିନ୍ତୁ ପୁଡ଼ିଆ ଖର୍ଚ୍ଚ ବି ନାହିଁ ଆମେ ନିଜେ କୁଲି ବୁତି କରି ବାନ୍ଧବାକେ ପଡ଼ିଲାନି ଏକା ତାପରେ ପଇସା ପତ୍ର ନଥିଲା ତାପରେ ଲୋକମାନେ ଅସୁବିଧା ହେଇକରି ମରିଗଲେନି ବିଷ ଗାଈ କରି ଯେଉଁଟା ହେଲେ ମିଶା ହେଇକରି ବହୁତ ବାଦରେ ଚଲୁନି ମାତ୍ର ସରକାର ଦେଖିବ ନାହିଁ ଆମକୁ କୋରାପୁଟ ଜିଲ୍ଲାର ପାହାଡ଼ିଆ ମାଟିରେ ଅଦା ଚାଷ ଖୁବ୍ ଭଲ ହୋଇଥାଏ ତେଣୁ ଚାଷୀ ଅଦା ପାଇଁ ମନ ବଳାଇ ଲାଭ ଆଶାରେ ଚାଷ କରିଥିଲେ ଅଦା ବିକ୍ରି ପାଇଁ ଉଦ୍ୟାନ ବିଭାଗ ଓ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା କିଣାବିକା କରିବାକୁ ସ୍ଥାନୀୟ ଅଞ୍ଚଳରେ ପ୍ରତିଷ୍ଠାନ କରିବାକୁ ନିର୍ଦ୍ଦେଶ ରହିଛି କିନ୍ତୁ ବିଭାଗ ବିଭାଗ ଭିତରେ ତାଳମେଳ ନ ରହିବାରୁ କେବଳ କାଗଜ କଲମରେ ସୀମିତ ରହିଯାଉଛି ଯୋଜନା ଆଉ ଶୀତଳ ଭଣ୍ଡାର କଥା ଏଠି କିଏ ପଚାରେ ବାଧ୍ୟ ହୋଇ 100 ଟଙ୍କାରେ ବିହନ କିଣି ଉତ୍ପାଦିତ ଅଦାକୁ 5 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ ଅଭାବ ବିକ୍ରି ଯୋଗୁଁ ବ୍ୟାଙ୍କରୁ ଋଣ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି ଆମର ଅଦା ଚାଷ ମନ କରି ତ ସବୁ ବାସି ହେଇଗଲୁନି କୁଲି ମଜୁରୀ ଦେଲୁନି ଲକ୍ଷେ 300 ଟଙ୍କା ଲେଖା ଆମର କିଛି ପାଇଦେବାର ନାହିଁ ଏବେ ଚାଷରୁ ଆଣିକରି ଆମେ ସବୁ ବାସି ହେଇଗଲୁନି ବିହନ ଘେନୁଛୁ 100 ଟଙ୍କାରେ ଏବେ ଅଦା ବିକୁଛୁ 5 ଟଙ୍କାରେ ସେଇ ହିସାବରେ ଆମେ କେମିତି ଲୋନ୍ ଆଣିକରି ଆମେ ଶୁଝିବୁ ଏଟା ଆତ୍ମହତ୍ୟା କରିବା ଚଢ଼ାରେ କିଛି ନାହିଁ 100 ଟଙ୍କାରେ ଅଦା ଘେଣିଲୁନି 5 ଟଙ୍କାରେ ବିକିଲୁନି ଆମର କିଛି ନାହିଁ କୁଲି ନାହିଁ କି ମଜୁରୀ ନାହିଁ ସରକାର ନିୟମରେ ବୋଲି କହିଲେ 200 ଟଙ୍କା ଲେଖା ଆମର 250 କୁଲି ମଜୁରୀ ନେଲାନି ଆମର ଗାଁ ସବାଚା କି କିଛିରେ ଆମର କିଛି ମୂଲ୍ୟ ଥାଉ ନାହିଁ ଆମେ ଚାଷୀ କେମିତି ଆମେ ଭଲ ପଡ଼ିବୁ ଏବେ ସରକାର କହିଲାନି ଆମକେ ଭଲ କଲୁନି ବୋଲି ଆମର ଏଇଟା ଚାଷ ଗୋଟେ କଲୁନି ଏଠିରେ ଚାରଣ ପାଇଲେ ସିନା ଆମେ ଭଲ ପଡ଼ିବୁ ଆର ଆମର କିଛି ଉନ୍ନତି ହେଇନି ଆମେ ଋଣ ନେଇକରି ଚାଷ କଲୁନି ସେଥିରେ ଆମେ ଲସ୍ ହେଇକରି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲୁନି ଆମେ ଅଦା ବିକ୍ରି ପାଇଁ ମାର୍କେଟ ନାହିଁ କି ଅଦା ରଖିବାକୁ ନାହିଁ ଶୀତଳ ଭଣ୍ଡାର ଏପରି ସ୍ଥିତିରେ ଅଭାବ ବିକ୍ରିର ଶିକାର ଚାଷୀ ଏବେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି କୋରାପୁଟରୁ ହରିଶ ଖିଲାରଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍